କାଠ ଚୁଲିରେ ବସିଛି ତେଲ କଢ଼େଇ, ଗରମ ହେଉଛି ତେଲ ଆଉ ଛଣା ହେଉଛି ବରା। କେବଳ ବରା ନୁହେଁ, ବରା ସାଙ୍ଗକୁ ଆଳୁଚପ, କାକରା, ଆହୁରି କେତେ କ'ଣ। ରାଜଧାନୀର ନୟାପଲ୍ଲୀ ବାଡ଼ିତୋଟା ସାହିରେ ରହିଛି ଏ ଜଳଖିଆ ଦୋକାନ। 20 ଟଙ୍କାରେ ପେଟ ପୁରା ଜଳଖିଆ, ବରା ଚପ୍ ସାଙ୍ଗକୁ ସୁଆଦିଆ ଘୁଗୁନିର ମଜା। ଯିଏ ଥରେ ପାଇଛି ସେ ବାରମ୍ବାର ଏଠାକୁ ଖାଇବାକୁ ଆସିଥାଏ। ଆମେ କହୁଛୁ ବାଲିତୋଟା ସାହିରେ ଥିବା ସଂଯୁକ୍ତା ବେହେରା ଓ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଜଳଖିଆ ଦୋକାନ କଥା। ପୂର୍ଣ୍ଣ ନିଜ ହାତରେ କାଠ ଚୁଲିରେ ବରା ଛାଣିଥାନ୍ତି, ଯାହାକୁ ଖାଇବାକୁ ଲୋକଙ୍କ ଭିଡ଼ ଜମେ। ସକାଳ ହେଉ କି ସନ୍ଧ୍ୟା, ପୂର୍ଣ୍ଣଚନ୍ଦ୍ରଙ୍କ ଦୋକାନ ଆଗରେ ଜମିଥାଏ ଗରାଖଙ୍କ ଭିଡ଼। କାଠ ଚୁଲାର ଜିନିଷ ଟିକେ ଅଲଗା ପରେ ଟେଷ୍ଟ ତା ରହିବ। କୋଇଲା ଚୁଲା ହଉ ଗ୍ୟାସ୍ର ହଉ, ସେଇଟା ଆପଣଙ୍କର ଗ୍ୟାସ୍ଟା ଉପରୁ ସିଝେଇବ, କିନ୍ତୁ ଏ କାଠ ନିଆଁରେ ଯେଉଁ ଜିନିଷଟା ହବ ସେଇଟା ଭିତରୁ ସିଝେଇବ, ତା ଟେଷ୍ଟ ଅଲଗା ରହିବ। ଆପଣ ସେଇଥିପାଇଁ ଆମେ କାଠରେ କରୁଛୁ। ଦୋକାନ ହେଇଗଲା ଆମର 50-60 ବର୍ଷ ହେଇଯିବ, ବାପା କରିଥିଲା, ତାପରେ ମୁଁ କରୁଛି, ତାପରେ ପୁଅ। ଲୋକ କହୁଛନ୍ତି ଏଇଥିରେ କାଠରେ କରୁଛନ୍ତି, ଚୁଲା ଦେଖିକି ବି ଆସୁଛନ୍ତି, ବହୁତ ଖୁସି ହୁଅନ୍ତି, ଆପଣ କାଠରେ କରୁଛନ୍ତି ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଆଧୁନିକ ଚାକଚକ୍ୟରେ କାଠ ଚୁଲିର ରନ୍ଧା ଖାଦ୍ୟ ସହରରେ ମିଳୁନଥିବା ବେଳେ ପୂର୍ଣ୍ଣଙ୍କ ଏହି ଦୋକାନ ସତରେ ନିଆରା। କେବଳ କାଠ ଚୁଲି କଥା ଆମେ କହୁନୁ, ଏହି ବରାରେ ଭରି ରହିଥାଏ ପୂର୍ଣ୍ଣଙ୍କ ପରିବାର ପ୍ରେମ। ଏହି ଜଳଖିଆ ତିଆରି କରିବାରେ ପୂର୍ଣ୍ଣଙ୍କୁ ତାଙ୍କ ପରିବାର ପୁରା ସହଯୋଗ କରିଥାନ୍ତି। କାଠ ଚୁଲାରେ ଟେଷ୍ଟ ହେଉନି, ଟେଷ୍ଟ ଯେଉଁ ବାବୁ କରିଛନ୍ତି କାଠ ଚୁଲାରେ, ଆଉ ଟେଷ୍ଟ ହେଉଛି, ତେଲ କମ୍ ଟାଣୁଛି, ଗ୍ୟାସ୍ଠୁ ବରାଟା ଚୁଲାରେ କାଠ ଚୁଲାରେ ଭଲ ଶୀଘ୍ର ଟିକେ ହେଇଯାଉଛି। ଆଉ କାଠ ଚୁଲାରେ ଜିନିଷଟା ଭଲ ହେଉଛି ଏବଂ ଟେଷ୍ଟ ଲାଗୁଛି, ଲୋକ ବି ବହୁତ ଭଲ ବି କହୁଛନ୍ତି, ଜିନିଷଗୁଡ଼ା ଭଲ ଲାଗୁଛି। ହଁ, ମୁଁ ସବୁବେଳେ ପ୍ରାୟ ଦୁଇ ଦିନ ଥରେ ମୁଁ ଆସିକି ଖାଉଛି। ପୂର୍ଣ୍ଣଙ୍କ ସୁଆଦିଆ ବରା ଗ୍ରାହକଙ୍କୁ ବେଶ ଆକୃଷ୍ଟ କରିଥାଏ। ସନ୍ଧ୍ୟା ହେଲେ ଗରମା ଗରମ ବରା ଖାଇବାକୁ ପୂର୍ଣ୍ଣଙ୍କ ଦୋକାନରେ ଜମିଥାଏ ଭିଡ଼। କାଠ ଚୁଲିର ଏହି ଖାଦ୍ୟ ଖାଇବାକୁ ଲୋକେ ଦୂର ଦୂରାନ୍ତରୁ ବି ଏଠାକୁ ଆସିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।